ପାପର ଠିକଣାରେ ପାପି ବଖାଣିଲା 22 ବର୍ଷ ତଳର କଳା କାହାଣୀ ସିବିଆଇ ଆଗରେ ଉଗାଳିଲା ସବୁ ସତ ବାରଙ୍ଗ ଅଞ୍ଚଳର ଘଟଣାସ୍ଥଳରେ ହେଲା ସିନ୍ ରିକ୍ରିଏଟ୍ ସେପଟେ ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର ହେଲା ବିବନ ଦିଲ୍ଲୀରେ ନୁହେଁ କଟକରେ ହେବ ଶୁଣାଣି ବର୍ଷା ଅନୁଭବ ଛାଡ଼ପତ୍ର ମାମଲା ପଟିଆଲା ହାଉସ୍ କୋର୍ଟରୁ କଟକ ଫ୍ୟାମିଲି କୋର୍ଟକୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବିଡିଏର ବିଲ୍ଡର ପ୍ରୀତି ରାଜଧାନୀବାସୀଙ୍କୁ ହନ୍ତସନ୍ତ କରାଉଛି ବିଡିଏ ମନଇଚ୍ଛା ଚାଲିଛି ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସ୍ ବିନା ନୋଟିସ୍ରେ ଚାଲିଛି ପ୍ଲଟ୍ କିଣାବିକା ବିରୋଧ ପରେ ହଠାତ୍ ଖୋଲାଯିବାକୁ ନେଇ ପ୍ରଶ୍ନ ଉଠାଇଲା ଓକିଲ ସଂଘ ବିମ୍ସର ମୋଟା ହୋଲ୍ଡିଂ ଟିକସକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି ବୋଝ ଉପରେ ଲଳିତା ବିଡ଼ା କହିଲା ଦଳ ଟିକସ ନାମରେ ଲଦାଯାଉଛି ଜିଜିଆ କର ନାହିଁ 5G ଟ୍ରାନ୍ସପରେନ୍ସି ଓ ଟେକ୍ନୋଲୋଜି ପୁରୀ ଆସୁଛି ହାଇକୋର୍ଟଙ୍କ ନିର୍ଦ୍ଦେଶ କ'ଣ ତ ଚନ୍ଦକା ଯିବେ କଟକ ହରିଣ ଆସନ୍ତା 1 ମାସ ଭିତରେ ହେବ ସ୍ଥାନାନ୍ତରଣ ସରକାରଙ୍କ ସହ ଚାଲିଛି ସିଏମ୍ସିର ଆଲୋଚନା ତୁରନ୍ତ ପଦକ୍ଷେପ ନେବାକୁ ପରିବେଶବିତ୍ଙ୍କ ଦାବି ସରିନାହିଁ ସହୃଦୟତା ମରିନାହିଁ ମାନବିକତା ରାସ୍ତାକଡ଼ରେ ପଡ଼ିଥିବା 9 ଲକ୍ଷ ଟଙ୍କାକୁ ଫେରାଇ ଦେଲେ ମାନବିକତାର ପରିଚୟ ଦେଲେ କଟକ ଜିଲ୍ଲା କିଶନନଗରରୁ ଆସିଲା ଭଲ ଖବର ସମାଜରେ ସୃଷ୍ଟି ହେଲା ଉଦାହରଣ ବୟସଠୁ ବଢ଼ିଗଲା ଯନ୍ତ୍ରଣା ଅଭାବ ଯୋଗୁଁ ଅଜଣା ପାଲଟିଛି ରୋଗ ପାଟି ଫିଟୁନି କି ଗୋଡ଼ ହାତ କାମ କରୁନି ସକାଳଠାରୁ ସଞ୍ଜ ଯାଏଁ ବିଛଣାରେ ବିତୁଛି ଜୀବନ ଦେଖିବା ରାଜଧାନୀ ସାଲିଆ ସାହିରୁ ମନୀଷାଙ୍କ କରୁଣ କାହାଣୀ ସବୁଠି ପାଳନ ହେଲା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ 15 ଦିନ ଧରି ରାଜ୍ୟବ୍ୟାପୀ ପାଳନ କରିବ ବିଜେଡି ସେପଟେ ନବୀନ କହିଲେ ସେବା ଓ ସ୍ୱାଭିମାନ ଥିଲା ବିଜୁବାବୁଙ୍କ ସ୍ୱପ୍ନ ଯାହାର ଲକ୍ଷ୍ୟରେ ଆଗକୁ ବଢ଼ୁଛି ଦଳ